ଶୀତଦିନ ଆରମ୍ଭରୁ ଦେଖାଦେଲାଣି ଥଣ୍ଡା କାଶ ଓ ଜ୍ୱରଜନିତ ସମସ୍ୟା। କେମିତି ବର୍ତ୍ତିବେ ଥଣ୍ଡା କାଶ ଓ ଜ୍ୱର ଦାଉରୁ, କେମିତି ନେବେ ନିଜର ଏବଂ ନିଜ ପିଲାଙ୍କ ଯତ୍ନ। ଥଣ୍ଡା କାଶ ଓ ଜ୍ୱର ନହେବାର ସରଳ ଉପାୟ। ଶୀତଦିନେ କାହିଁକି ବଢ଼ିଯାଏ ଥଣ୍ଡା ରୋଗ, ଇଶନ ଫୁଲିଆ ସହିତ ଥଣ୍ଡାର ସମ୍ପର୍କ କ'ଣ, କେଉଁ ମେଡିସିନ ଖାଇବେ, କ'ଣ ଘରୋଇ ଉପାୟ ଆପଣାଇବେ, ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନରେ ଶୀତଦିନେ ଥଣ୍ଡା କାଶ ଓ ଜ୍ୱର ସମସ୍ୟା। ପରାମର୍ଶ ଦେବେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ମାନସ କୁମାର ନାୟକ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ହାଡ଼ ମଜବୁତ ରଖିବାକୁ କେଉଁଟା ଖାଇବେ କେଉଁଟା ନୁହେଁ ଜାଣନ୍ତୁ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସନ୍ଦୀପ ସିଂଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।